ଫ୍ରେଣ୍ଡସ୍, ମୁଁ ପ୍ରହ୍ଲାଦ ରାଉତ। I am from Nayagarh, Odisha. ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟ କବିତା ଶୁଣେଇବି। ସେ କବିତାର ନାଁ ହେଉଛି ଲାଗୁଛି ମୋ ପିଲାଦିନ ବର୍ଷା ଏବେ ବଡ଼ ହେଇଗଲାଣି। ବର୍ତ୍ତମାନର ବର୍ଷାକୁ ନେଇ ମୁଁ ଏ କବିତାଟି ଲେଖିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ। ଲାଗୁଛି ମୋ ପିଲାଦିନର ବର୍ଷାଟା ଏବେ ବଡ଼ ହେଇଗଲାଣି। ଲାଗୁଛି ମୋ ପିଲାଦିନର ବର୍ଷାଟା ଏବେ ବଡ଼ ହେଇଗଲାଣି। କଳା ବାଦଲ ସଙ୍ଗେ ଟୋପା ଟୋପା ବର୍ଷା କାଲି ଛିଟା ମାରୁଥିଲା ଦେଇ ମୋ ଅଫିସ୍ ଝରକା। ମୋ ଭିତରୁ ମୋ ପିଲାଦିନ ବାହାରି ଆସିଲା ନାଚିବାକୁ, ତା ସାଥିରେ ମନରେ ଭାବିଲା, ନାଚି ନାଚି ନିଜକୁ ମୁଁ ହଜେଇ ଦେଲିଣି। ଲାଗୁଛି ମୋ ପିଲାଦିନର ବର୍ଷାଟା ଏବେ ବଡ଼ ହେଇଗଲାଣି। ପିଲାଦିନେ ବର୍ଷାକୁ ସବୁ ଅନେଇ ବସନ୍ତି, ଟୋପା ଟୋପା ପାଣିରେ ସବୁ ନାଚି ଉଠନ୍ତି। ଡର ନଥିଲା ସ୍ୱାସ୍ଥ୍ୟ ପ୍ରତି କ'ଣ ଯେ ହେବ। ଏବେ ଡର ଲାଗେ ମୋର ଲ୍ୟାପଟପ୍ଟା ଓଦା ହେଇଯିବ। ବର୍ଷା ଡରରେ ମୋବାଇଲ ପ୍ୟାକ୍ ହେଲାଣି। ଲାଗୁଛି ମୋ ପିଲାଦିନ ବର୍ଷା ଏବେ ବଡ଼ ହେଇଗଲାଣି। ଲାଗୁଛି ମୋ ପିଲାଦିନର ବର୍ଷାଟା ଏବେ ବଡ଼ ହେଇଗଲାଣି। ଦିନ ଥିଲା ସ୍କୁଲରୁ ଓଦା କରି ବହି ଭିଜି ଭିଜି ଆସୁଥିଲୁ, ପାଖେ ଛତା ଥାଇ। ବର୍ଷା ଯୋଗୁଁ ସ୍କୁଲ ବନ୍ଦ, ଖୁସି ହୁଏ ମନେ ଭାବି। ଡର ଲାଗେ ଏବେ ବର୍ଷା ହେଲେ ମୁଁ ଅଫିସ୍ କେମିତି ଯିବି। ସେ ସମୟଠାରୁ ଏ ସମୟ ବେଶୀ ଇମ୍ପୋର୍ଟାଣ୍ଟ ହେଲାଣି। ଲାଗୁଛି ମୋ ପିଲାଦିନ ବର୍ଷାଟା ଏବେ ବଡ଼ ହେଇଗଲାଣି। ଲାଗୁଛି ମୋ ପିଲାଦିନ ବର୍ଷାଟା ଏବେ ବଡ଼ ହେଇଗଲାଣି। ବହି ଖାତା ଚିରି କେତେ ଡଙ୍ଗା କାଗଜର ମନ ଇଚ୍ଛା ଭାସୁଥିଲା ଦେଖି ବର୍ଷାଧାର। ପିଲାଦିନ ବର୍ଷା ମୋର ଥିଲା ଗଙ୍ଗାଧାର। ବର୍ତ୍ତମାନ ବର୍ଷା ଆଣେ ଖାଲି କୀଟାଣୁ ସମ୍ଭାର। ଖୁସି ବଦଳରେ ମନରେ ଡର ଭରିଲାଣି। ଲାଗୁଛି ମୋ ପିଲାଦିନ ବର୍ଷା ଏବେ ବଡ଼ ହେଇଗଲାଣି। ଲାଗୁଛି ମୋ ପିଲାଦିନ ବର୍ଷା ଏବେ ବଡ଼ ହେଇଗଲାଣି। ପିଲାଦିନର ବର୍ଷାକୁ ମୋର ସ୍ୱାଗତ କରୁଥିଲେ, ଏବେ ଦୁଃଖୀ ହୁଏ କେହି ବର୍ଷା ଆସିଗଲେ। ମୁଢ଼ି ପକୋଡ଼ିରେ କଟୁଥିଲା ବର୍ଷା ଦିନ ମୋର। ବର୍ତ୍ତମାନର ବର୍ଷା ଆଣେ ରମ୍ ହ୍ୱିସ୍କିର ଢେର। ବର୍ତ୍ତମାନର ବର୍ଷା ଆଣେ ରମ୍ ହ୍ୱିସ୍କିର ଢେର। ସମୟର ସାଥେ ସବୁ ବଦଳି ଗଲାଣି। ଲାଗୁଛି ମୋ ପିଲାଦିନ ବର୍ଷା ଏବେ ବଡ଼ ହେଇଗଲାଣି। ଲାଗୁଛି ମୋ ପିଲାଦିନର ବର୍ଷାଟା ଏବେ ବଡ଼ ହେଇଗଲାଣି। ଲାଗୁଛି ମୋ ପିଲାଦିନ ବର୍ଷା ଏବେ ବଡ଼ ହେଇଗଲାଣି।